ଆଜି ରେଜିଷ୍ଟ୍ରଙ୍କୁ ଆସିଥିଲି, ଗୋଟେ କେସ୍ ଫାଇଲ୍ କରିଛି ମହମ୍ମଦ ମକିମ୍ଙ୍କର ଏଇ ନିର୍ବାଚନରେ ଯେଉଁ କାଗଜପତ୍ର ଦାଖଲ କରିଥିଲେ ସେଇଟା ଇଲେକ୍ସନ୍ କମିଶନର ପ୍ରିସ୍କ୍ରାଇବ୍ ଫର୍ମାଟ୍ରେ ହେଇନି ଏବଂ ଅନେକ ଗୁରୁତର ତଥ୍ୟ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇନି ଏବଂ ଆଫିଡେଭିଟ୍ରେ ମଧ୍ୟ କିଛି କ୍ଲାରିଟି ନାହିଁ। ସେଇଟା କୋର୍ଟରେ ଯେତେବେଳେ ଚାଲିବ, ମୋର ପ୍ଲେଣ୍ଟରେ ମୁଁ ସବୁ ତଥ୍ୟ ତା ଦେହରେ ଦେଇଛି, କେଉଁ କେଉଁ ଆଧାରରେ ମୁଁ କେସ୍ ଫାଇଲ୍ କରିଛି, ଆପଣ କୋର୍ଟରେ ଯେତେବେଳେ ଆରମ୍ଭ ହେବ ସେତେବେଳେ ଜାଣିପାରିବେ। ଦେଖନ୍ତୁ, ସେ ବିଷୟରେ ମୁଁ କହିଲି ଅନେକ ତଥ୍ୟ ସେ ଲୁଚାଇଛନ୍ତି, ତେଣୁ ମୋର ପ୍ଲେଣ୍ଟରେ ଯାହା ଲେଖା ହେଇଛି ମୋର ଯେତେବେଳେ କୋର୍ଟରେ ଉଠିବ ସେତେବେଳେ ଆପଣ କ୍ଲିଅରଲି ଜାଣିପାରିବେ କେଉଁ କେଉଁ କଥା ସେମାନେ ସେଠି ଉଲ୍ଲେଖ କରିନାହାନ୍ତି ଆଜ୍ ଫର୍ ଦି ଇଲେକ୍ସନ୍ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ନିୟମ ହିସାବରେ। ମୋ ପ୍ରେୟର ମୋ ପ୍ଲେଣ୍ଟରେ ଅଛି, ଆପଣ ଯେତେବେଳେ ହିୟରିଂ ହେବ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଆପଣ ପାଇପାରିବେ। ସେଇଟା ତ ମୋର ଏବେ କହିବା, କୋର୍ଟ ଯେତେବେଳେ ଯେଉଁ ନିଷ୍ପତ୍ତି ନେବେ ଯେଉଁ ତଥ୍ୟ ଉପରେ ଆଧାର କରିକିରି ଯେଉଁ ଗାଇଡ଼ଲାଇନ୍କୁ ଆଧାର କରିକିରି ଯେତେବେଳେ ସେ ଯାହା ନିଷ୍ପତ୍ତି ନେବେ।